Hello everyone, welcome back to my first vlog video. आपण ମାନେ ତ ଜାଣି ସେଥିପାଇଁ ମୁଁ କୋଉଠି ବିଷୟରେ ଭିଡିଓଟି ବନାଉଛି ତ ଆଶା କରୁଛି ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଥରେ ତ ଡେରି ନ କରିକି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତ ଫାର୍ଷ୍ଟ ମୁଁ ମୋ ବିଷୟରେ ହିଁ କିଛି କହୁଛି। ମୁଁ ଗୋଟେ କଣ ଜାଣିଛ ଅଜବ ପ୍ରାଣୀ କଣ ପାଇଁ କହିଲି ଜାଣିଛ ମୁଁ ଗୋଟେ ଏମିତି ଜୀବନ ପାଇଛି ଗୋଟେ ଯଦି ଜଣ୍ଟାକୁ ମାରିବା ପାଇଁ ଯାଉଥିବି ନା ଭାବିବି କଣ ନାଇଁ ୟାର ମୁଁ ତ ଗୋଟେ ଜନ୍ମ ଦେଇପାରିବି କି ନାହିଁ ଦେଇପାରିବିନି ନୁହଁ ଦେଇପାରିବି କି ନାହିଁ ତ ଆକୁ ମାରିବି ପୁଣି କେମିତି କହିକି ଛାଡିବି। ଦେନ୍ ତାପରେ ମୁଁ ଯଦି କାହାକୁ ଗୋଟେ ହେଲ୍ପ କରିବା ପାଇଁ ଯାଉଥିବି ତାହେଲେ ଏମିତି ହୁଏ କଣ ନା ମୁଁ ତାଙ୍କ ପ୍ରୋବ୍ଲେମର କାରଣ ହିଁ ହେଇଛି। ମାନେ କାହାର ଭଲ କରିବା ପାଇଁ ଚାହୁଁଥିବି ବଟ୍ ସେଇଟା ଖରାପ କେମିତି ହେଇଯାଉ ମୁଁ ନିଜେ ବି ଜାଣିପାରେନି। ଆଉ ଗୋଟେ କଣ ମୁଁ ଧର ଆଜି ଟିକେ ମନ ଖୋଲିକି ହସିଥିବି ମାନେ କାହାର କେଜାଣି ନଜରଟା ଲାଗିଯାଏ ମାନେ ତା କିଛି ଟାଇମ ପରେ ମାନେ ଏତେ କାନ୍ଦେ ମୁଁ କହିବି ହବା। ତାପରେ କଣ ଯଦି କିଏ ଗୋଟେ ଥାନ୍ତି ମାନେ ମଜା ମସ୍ତି କରନ୍ତି କିନ୍ତୁ ସେଇଟା ମୋ ଦେହରେ ଯାଏ ଧର 5-6 ଜଣ ଅଛନ୍ତି ସେ ମୋ ମଜା ଉଡେଇବ ସେଇଠି ମୁଁ ହସିବି କଣ ସେଇଠି ମତେ ଏତେ କାନ୍ଦ ଲାଗେ ମାନେ ମୁଁ ମୋ କାନ୍ଦକୁ କଣ୍ଟ୍ରୋଲ ହିଁ କରିପାରିନି। ମତେ କେହି ଜୋର କହିଦେଲେ ବି ମତେ ଜୋର କାନ୍ଦ ଲାଗେ ଏମିତି ମଲା ଜୀବନ କାହିଁ ପାଇଛି କିଏ ଜାଣି। ତ ଚାଲ ଏବେ ଷ୍ଟାର୍ଟ ଲଭ୍ ବିଷୟରେ। ଗୋଟେ ଗୋଟେ ଝିଅର ଲାଇଫ୍ ଏମିତି ପୁଅ ଆସନ୍ତି ତାଙ୍କୁ ଏତେ ଖୁସିରେ ରଖନ୍ତି ଯେ ସେ ଝିଅଟା ଲକି ହେଇଥାଏ। ଆଉ ଗୋଟେ ଗୋଟେ ପୁଅ ଏମିତି ଆସନ୍ତି ଭାଇ ଏମିତି କନ୍ଧନ୍ତି ତମକୁ ତୁମ ଜୀବନ ସତେକି ନେଇଯାଆନ୍ତି ସେମାନେ। ଅଧେ ପୁଅ ଅଛନ୍ତି ଫାଷ୍ଟ ମାନେ ଏତେ ଭଲ ପାଇବେ କହିବେ କଣ ନି ୟାର ମାନେ ମୁଁ ଝିଅ ମୁହଁକୁ ଦେଖିକି ଭଲ ପାଏନି ମୁଁ ହାର୍ଟକୁ ଦେଖିକି ଭଲ ପାଏ। ତ ସେଇ କଥାଟା ଗୋଟେ ବର୍ଷ ପରେ ତୁ କଣ ଦେଖା ତତେ ମୁଁ ଭଲ ପାଇନି ୟାର ଟିକେ ସୁନ୍ଦର ଦେଖିଲା ମାତ୍ରେ ପଳେଇଲା। ଗୋଟେ ଗୋଟେ ପୁଅ ଥାନ୍ତି ମାନେ ଝିଅଟି ଅସୁନ୍ଦର ହେଇଥାଉ ପଛେ ସିଏ କହନ୍ତି କି ମୋ ପାଇଁ ତୁ ବହୁତ ସୁନ୍ଦର ବଟ୍ ସବୁ ପୁଅ ପିଲାଙ୍କ ପାଇଁ ସେଇଟା ନୁହେଁ। ଆଉ କେତେଟା ମାତ୍ର ଏମିତି ବି ପୁଅ ଥାନ୍ତି ନିଜ ଏକ୍ସକୁ ଭୁଲିବା ପାଇଁ ଆମ ମାନଙ୍କୁ ୟୁଜ କରିଥାଏ। ମାନେ ମୁଁ ସେଇମାନଙ୍କୁ କିଛି କଥା କହିବା ପାଇଁ ଚାହେଁ ଆପଣ ମାନେ କଣ ଝିଅ ମାନଙ୍କୁ ରାସନ ଭାବିଛନ୍ତି ଯାଇକି କାଲି ରାସନ ଦୁକାନରୁ ରାସନ ନେଇ ଆସିବେ ଯଦି ଘର ଦରକାର ନଥିବ ତାହେଲେ ତାକୁ ଫେରି ଦେଇକି ପଳେଇ ଆସିବେ। ସେଇଟା କଣ ଝିଅ ମାନଙ୍କ ସହିତ ଖେଳିବାଟା କଣ ଠିକ? ଏଇ ଭିଡିଓଟା ମୁଁ ସମସ୍ତ ମାନେ ସବୁ ପୁଅ ମାନଙ୍କୁ କହୁନି ବାସ୍ ଗୋଟେ ଗୋଟେ ପୁଅ ଏମିତି ଥାନ୍ତି ଭାଇ ଯଦି ତମର ଏକ୍ସ ପ୍ରତି ଏତେ ପ୍ରେମ ଉଛୁଳୁଛି ତମେ ତାଙ୍କ ବିନା ରହିପାରିବନି ଭାଇ ତମେ ରହିକି ଦେଖେଇ ଦିଅ ନା 2-3 ବର୍ଷ ରହିକି ଦେଖ ଭାବୁଛି କି ନାହିଁ ଏମିତି ନୁହେଁ ହଠାତ୍ ଆଜି ଛାଡିଦବ କାଲି ଆଉ ଝିଅ ସହିତ କଥା ହେଇଯିବ ଦେନ୍ ତାପରେ ସିଏ ଆସେ ମୁଁ ୟାକୁ ଛାଡିଦବ ଏମିତି କାହିଁ କରନ୍ତି କେଜାଣି ପୁଅ ମାନେ। ତ ୟା ପରେ ଆସିଲା କିଛି ସୋସିଆଲ ମିଡିଆ କଥା। ଆଜିକାଲି ମାନେ ସୋସିଆଲ ମିଡିଆରେ ଏମିତି ହଉଛି ଯିଏ ସୁନ୍ଦର ଥିବ ସେ ଭିଡିଓ ଯେମିତି ବି କରୁ ତାର ସବସ୍କ୍ରାଇବ ବି ବହୁତ ଥିବ ଲାଇକ୍ ବି ବହୁତ ଭଲ ଆଉ ସେଇଟା ଯଦି ଆଉ କୋଉ ଝିଅ ଗୋଟେ କରେ କି ପୁଅ ଗୋଟେ କରେ ଯଦି ସୁନ୍ଦର ନ ଦେଖାଉଥିବ ତା ଦେଖିବ ସବସ୍କ୍ରାଇବ ବହୁତ କମ ଥିବ ଲାଇକ୍ ବି ଆସୁଥିବ ନାହିଁ। ଅଧା ଲୋକ ତ ତାକୁ ଭିଡିଓ ଦେଖୁ ହିଁ ନାହାନ୍ତି। ଧର ଗୋଟେ ବଡ ବ୍ଲଗର ଧର କିଛି ଭିଡିଓ କରୁଛି କିଛି କହୁଛି ମାନେ ଲୋକ ତାକୁ ବହୁତ ଭଲ ଧ୍ୟାନ ଦେଇକି ଦେଖନ୍ତି ବଟ୍ ସେତିକି ଯଦି ଗୋଟେ ଛୋଟ ବ୍ଲଗର କରୁଛି ନା ସେଟା ସେ ଦେଖନ୍ତିନି କଣ ପାଇଁ ଏଇଟା ମାନେ ଧର ଗୋଟେ ବଡ ବ୍ଲଗର ଯାହା କରୁଛି ସେମିତି ଗୋଟେ ଛୋଟ ବ୍ଲଗର ବି କରୁଛି ଆପଣ ମାନେ ଯଦି ସେମିତି ତାଙ୍କୁ ଲାଇକ୍ ସବସ୍କ୍ରାଇବ କରନ୍ତେ ତାଙ୍କର ବି ଇଚ୍ଛା ହୁଅନ୍ତା କି ସବୁଦିନ ଭିଡିଓ କରିବା ପାଇଁ ବଟ୍ ସେ ଏତେ ଏଡିଟ କରିସାରିଲା ପରେ ଆପଣ ମାନେ ଯଦି 2-3 ଲାଇକ୍ ଆସିବ ଗୋଟେ ମାନେ 5-6 ସବସ୍କ୍ରାଇବ ଆସିବ ୟାର କୋଉଠି ଇଚ୍ଛା ହବ ଭିଡିଓ କରିବା ପାଇଁ ମାନେ ମୁଁ ମୋ କଥା ହିଁ କହୁଛି
ମାନେ ଭିଡିଓ କରିବୁ ଏତେ କଷ୍ଟରେ ଏଡିଟ ବି କରିବୁ ତ ତାପରେ କୋଉଠି 100-200 ଜଣ ଭ୍ୟୁଜ ଯାଇବ ଦେନ୍ ଗୋଟେ କି ଦିଟା କି ଜିରୋ ଜିରୋ ହିଁ ଲାଇକ୍ ଆସିଥିବ ଭାଇ ଦେଖିଲେ ବହୁତ ଏଇଠି କଷ୍ଟ ହୁଏ ତ କଣ କରିବି ଆଜିକାଲି ଯିଏ ସୁନ୍ଦର ତା ପାଖରେ ବହୁତ ହି ସବସ୍କ୍ରାଇବ ବଟ୍ ଆଉ ଜଣେ ଯେତେ କଷ୍ଟ କରିଥାଉ ଯେତେ ଏଡିଟ କରିଥାଉ ସେଇଟା ହିଁ କିଛି ଦେଖା ହିଁ ହେଇନଥାଏ ତ ମୁଁ ଏତିକି କହିବି ଯାଏ ଆପଣ ମାନେ ଯେତିକି ଗୋଟେ ବଡ ବ୍ଲଗର କୁ ସପୋର୍ଟ କରୁଛନ୍ତି ସେତିକି ଗୋଟେ ଛୋଟ ବ୍ଲଗର କୁ ମଧ୍ୟ ହେଲ୍ପ କର ସପୋର୍ଟ କରନ୍ତୁ ଯାହା ଦ୍ୱାରା କି ତାର ଗୋଟେ ମନୋବଳ ବଢିବ କି ମୋ କଥା ଶୁଣିବା ପାଇଁ ତ ମୋର କିଛି ୟୁଟ୍ୟୁବରେ ବି ଫ୍ୟାମିଲି ଅଛନ୍ତି ନା ତ ସବୁ କିଛି ସେୟାର କରିପାରିବ ସିଏ ବି ତାର ବି ଇଚ୍ଛା ହବ ବହୁତ ଭଲ ଭଲ ଭିଡିଓ ଆପଣ ମାନଙ୍କୁ ଦବା ପାଇଁ ତ ଏତିକି ରିକ୍ୱେଷ୍ଟ ଆରେ ମୁଁ କହୁନି କି ଆପଣ ମାନେ ମତେ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ ଆପଣ ମାନେ ଯଦି କଥାଟା ଠିକ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ ତ ମୁଁ ରହିଲି ଦେଖା ହବ ଗୋଟେ ନୂଆ ଭିଡିଓରେ ଟାଟା